ବ୍ୟାସକବି ଫକୀରମୋହନ ସେନାପତିଙ୍କ ସଭ୍ୟ ଜମିଦାର ଗପର ଏହା ଦ୍ୱିତୀୟ ଅଧ୍ୟାୟ। ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ। ଗ୍ରାମ ନାମ ଜଣାନାହିଁ। ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି, ଦୟାକରି ସାଙ୍ଗରେ ଘେନିଗଲେ। ଗୋପାଳ ଗଦିରେ ଥାଏ, ଖାଉଛି ତ ଖାଉଛି, ଅଛି ତ ଅଛି। ତାକୁ ଦେଖୁଛି କିଏ? ପଚରା ପଚରିର ଦରକାର କ'ଣ? ଦିନେ ରାତିରେ କ'ଣ ହେଲା କି, ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର କିଣିଥିଲେ। ବାବୁଙ୍କ ମନ ଭାରି ଖୁସି। ମିଳିବା ପଦାର୍ଥ ନୁହେଁ, ବାକସରେ ରଖି ପୂଜା କରିବେ। ମୋହର ପୋଟୁଳାଟି ଧରି ବସିଥାନ୍ତି। କେତେବେଳେ ତଳେ ରଖିଦେଲେଣି। ପାଇକାର ମହାଜନ ମୋଟିଆ ମଜୁରିଆ ହିସାବପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ବାବୁଙ୍କର ହୋବ ନାହିଁ। ଗଦି ବନ୍ଦ କରି ଉଠିଗଲେ। ତହିଁ ଆରଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୋଟଳା ଉପରେ ନଜର ପଡ଼ିଗଲା। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, ଗଦିଆନ୍ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ 2 ଘଡ଼ି। ଧର୍ମକାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ଫୁର୍ସତ ବା କାହିଁ। ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ତାହାର ବି ସେକଥା ଆଉ ମନରେ ନାହିଁ। ବାବୁ ସ୍ନାନ ସାରି ଆସିବା ବେଳକୁ ଚାକର ବଦିଆ ବାରିକ ଗଦି ଝାଡ଼ଝୁଡ଼ କରି ଗଙ୍ଗାଜଳ ଛିଞ୍ଚି ଧୂପ ଗୁଳଗୁଳ ଧୂଆଁ ଜାଳି ଦେଇ ସାରିଛି। ବାବୁ ବଡ଼ ମାଣ୍ଡିଆକୁ ଆଉଜି ବସି ରୂପାବନ୍ଧା ହୁକ୍କାରେ ଭଡ଼ର ଭଡ଼ର କରି ଗୁଡ଼ାକୁ ପିଇବାକୁ ବସିଲେ। ଆଗରେ 2 କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକ୍କା, କାୟସ୍ଥ ହୁକ୍କା, ନବଶାକ ହୁକ୍କା କଂସା ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନରେ ପଡ଼ିଗଲା ମୋହର କଥା। ହଁ, ମୋହର କାହିଁ? ବାବୁ ଛିଡ଼ା ହୋଇ ପଡ଼ିଲେ। ହୁକ୍କାଟା ହାତରୁ ଖସିପଡ଼ି ନିଆଁ ପାଣି ଗଦିଯାକ ବୁଡ଼ି ପଡ଼ିଲାଣି। ଦେଖୁଛି କିଏ? 5ଟା ମୋହର ବଡ଼ କଥା ନୁହେଁ। ଏ ଯେ ହେଲା ଆକବରୀ ମୋହର। ସେହିପରି କପାଳିଆ ଲୋକକୁ ଲକ୍ଷ୍ମୀ ଆଲଙ୍ଗନ କରନ୍ତି। ଆକବରୀ ମୋହର ମିଳେ। ସେ ମୋହର କଲେ ଲକ୍ଷ୍ମୀ ଛାଡ଼ିଯାଏ। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ଗୋପାଳ ରୋଷେଇ ଘରେ ବସିଥିଲା। ମୋହର ଖୋଜା ଶୁଣି ଧାଇଁ ଆସିଲା। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇଲେ। ଗୋପାଳ ମୋହର କାଢ଼ିଦେଇ ପାଇବାର ହାଲ ସବୁ କହିଲା। ବାବୁ ଦଣ୍ଡେ ଯାଏଁ ତାକୁ ଅନାଇ ନିଶ୍ୱାସଟାଏ ପକାଇଲେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଏହିଠାରୁ ହିଁ ପଢ଼ିବା ଆରମ୍ଭ କରିବା।